ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 21 ନଭେମ୍ବର, ଶୁକ୍ରବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦମଦାର 10ଟି ବଡ଼ ଖବର, ଯାହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତୁ ନଜର ପକେଇବା ଆଜିର ପ୍ରଥମ ଖବର ଉପରେ। ପୁଣି ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା, ବହୁ ପାଣିପାଗ ସଂସ୍ଥାର ମଡେଲରୁ ପୂର୍ବାନୁମାନ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ନଭେମ୍ବର ମାସ ଶେଷ ଆଡକୁ ସୃଷ୍ଟି ହେବାକୁ ଯାଉଛି ବାତ୍ୟା। ଆସନ୍ତା ସପ୍ତାହରେ ବାତ୍ୟା ସୃଷ୍ଟି ସମ୍ଭାବନା ରହିଥିବା ବେଳେ ଏହା ତାମିଲନାଡୁ କିମ୍ବା ଆନ୍ଧ୍ରକୁ ହିଟ୍ କରିପାରେ। ଭାରତୀୟ ପାଣିପାଗ ସଂସ୍ଥା ଆଇଏମଡି ବାତ୍ୟା ପୂର୍ବାନୁମାନ କରିନଥିଲେ ମଧ୍ୟ 22ରେ ଲଘୁଚାପ ଓ 24ରେ ଅବପାତ ହେବା ପୂର୍ବାନୁମାନ କରାଯାଇଛି। ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସେନ ନିକୋଲସଙ୍କ ପୂର୍ବାନୁମାନ, ଚଳିତ ସପ୍ତାହ ଶେଷ ଆଡକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା ସପ୍ତାହ ଶେଷରେ ଏହା ଘୂର୍ଣ୍ଣଝଡ଼ରେ ପରିଣତ ହେବ। ଏହି ଝଡ଼ ଆନ୍ଧ୍ରମୁହାଁ ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ଭାରତରେ ମଧ୍ୟ ଅନେକ ପାଣିପାଗ ବିଶେଷଜ୍ଞ ବାତ୍ୟା ଆକଳନ କରିଥିବା ବେଳେ ଯଦି ବାତ୍ୟା ଆସେ, ତାର ନାଁ ରହିବ ସେନାର। ଭାରତ ମହାସାଗରରେ ବାତ୍ୟାର ନାମକରଣ ପ୍ରକ୍ରିୟାରେ ଏଥର ୟୁଏଇ ତରଫରୁ ଏହି ନାମ ରହିଛି। ସେପଟେ ଆମେରିକୀୟ ପାଣିପାଗ ମଡେଲ ଜିଏଫଏସ୍ ଅନୁମାନ କରିଛି, ନଭେମ୍ବର 26 କିମ୍ବା 27 ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ତେବେ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗର କୌଣସି ଅନୁମାନ ଆସିନାହିଁ। ଆଇଏମଡି ଆକଳନ କରିଛି, 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବର, ବାଂଲାଦେଶୀଙ୍କୁ ବିଦା କରିବା ବିଭିନ୍ନ ଜିଲ୍ଲାରେ ଘନ ଘନ ରେଡ୍। ଜଗତସିଂହପୁରରେ ମାରଣାସ୍ତ୍ର ଜବତ ପରେ ପୁଲିସର ଛାନବିନ। ଓଡ଼ିଶାରୁ ବାଂଲାଦେଶକୁ ବିଦା କରିବାକୁ ଚାଲିଛି ଘନ ଘନ ଚଢାଉ। ଜଗତସିଂହପୁରରୁ ଆରମ୍ଭ ହୋଇଥିବା ତନାଘନା ଏବେ କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକରେ ଜୋରଦାର ଚାଲିଛି। ବେଆଇନ ଭାବେ ଓଡ଼ିଶାରେ ଆସି ରହୁଥିବା ଲୋକଙ୍କ ପରିଚୟ ପତ୍ର ଯାଞ୍ଚ କରାଯାଉଛି। ଜଗତସିଂହପୁର ଜିଲ୍ଲା ବେହେରାମପୁରରେ ବାଂଲାଦେଶୀଙ୍କ ଆଡ଼ାରୁ ମାରଣାସ୍ତ୍ର ଜବତ ପରେ ବାଂଲାଦେଶୀଙ୍କ ବିଭିନ୍ନ ଠିକଣାରେ ଚଢାଉ। ବାଲିକୁଦା ଥାନା ଅଞ୍ଚଳ ପାରାଦୀପ, ଏରସମା, କୁଜଙ୍ଗ, ବିରିଡି ଏବଂ ଜଗତସିଂହପୁର ସହରର ବିଭିନ୍ନ ସ୍ଥାନ ଛାପ ମାରି ସେମାନଙ୍କ ପରିଚୟ ପତ୍ର ଯାଞ୍ଚ କରିଛି ପୁଲିସ। କେନ୍ଦ୍ରାପଡ଼ାରେ ବି ଚାଲିଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ବିହାର ରାଜ୍ୟରୁ ଶହ ଶହ ସଂଖ୍ୟାରେ ଆସିଥିବା ଲୋକଙ୍କ ପରିଚୟ ପତ୍ର କେନ୍ଦ୍ରାପଡ଼ା ଟାଉନ ଥାନାରେ ଯାଞ୍ଚ କରାଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦାମରେ ସାମାନ୍ୟ ପରିବର୍ତ୍ତନ। ଜାଣନ୍ତୁ ଭୁବନେଶ୍ୱରରେ କଣ ରହିଛି ମୂଲ୍ୟ। ଅଏଲ ମାର୍କେଟିଂ କମ୍ପାନୀ ମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଓ ଡିଜେଲ ଦାମ ଜାରି କରିଦେଇଛନ୍ତି। କିନ୍ତୁ ଆଜି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପରିବର୍ତ୍ତନ ହୋଇଛି। ପ୍ରତିଦିନ ତେଲର ମୂଲ୍ୟ ଦର ନିର୍ଦ୍ଧାରିତ କରାଯାଇଥାଏ। ହେଲେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଓ ଡିଜେଲର ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 52 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଲାଟେଷ୍ଟ ଖବର। ଯଦି ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।